ଭାଇ ଆପଣ ନାଁଟା କୁହନ୍ତୁ ଭାଇ ଇଆଡ଼େ ଇଆଡ଼େ ଅନନ୍ତୁ ଆପଣ ନାଁଟା କ'ଣ କୁହନ୍ତୁ ଘର କୋଉଠି ଘର କୋଉଠି କୁହ କହୁନାହାନ୍ତି ଘର କୋଉଠି ଆପଣ କିଛି ଅସୁବିଧା ନାହିଁ କୁହନ୍ତୁ ଆମେ ହେଇ ସେଠି ଆଉ ଗୋଟେ ଅଛି ତାର ଟିକେ ଭିଡ଼ିଓ କର କହିବାକୁ ଦିଅ ମତେ କୁହ କୋଉ ମେଡିକାଲ କୋଉ ବଡ ମେଡିକାଲ ଆଚ୍ଛା ଟିକେ ରୁହନ୍ତୁ ଭାଇ ଟିକେ ରୁହନ୍ତୁ ସେ ବି କଟକରେ କାମ କରୁଛନ୍ତି ସେ କହୁଛନ୍ତି କଟକ ବଡ ମେଡିକାଲ ଡାକ୍ତର ଦେଖିବା ପାଇଁ ଯାଇଥିଲେ ବୋଲି ମତେ ଦେଖା ହେଲା ଆଜ୍ଞା କଟକରେ ମୋ ସାଙ୍ଗରେ ଆଇଲେ ଆପଣ ବର୍ତ୍ତମାନ କହୁଛନ୍ତି ସେ ଆପଣଙ୍କ ସହିତ କଟକରେ କାମ କରୁଥିଲେ କଟକରେ ଦେଖା କରୁଥିଲେ ନାଇଁ କଟକରେ ସବୁବେଳେ ଦେଖା ହୁଅନ୍ତି କଟକରେ କଣ କରନ୍ତି ଆଜ୍ଞା ଟିକେ ଭାଇ ଆମ ମୁଁ ଯାହା ପଚାରୁଛି ଆପଣ ସିଧାସଳଖ ଠିକ ହେଲା ତମ ସମ୍ପର୍କ ଏତିକି ତ ବର୍ତ୍ତମାନ ଆପଣ ଆପଣ ଯୋଉ ବର୍ତ୍ତମାନ ଟିକେ ରୁହନ୍ତୁ ଭାଇ ଟିକେ ରୁହନ୍ତୁ ଟିକେ ରୁହନ୍ତୁ ଆଜ୍ଞା ଟିକେ ରୁହନ୍ତୁ ଆଜ୍ଞା ବର୍ତ୍ତମାନ ସେ ଯାଜପୁର କାହିଁକି ଆସିଥିଲେ କୋଉଠି ଦେଖା ହେଲେ ଯାଜପୁର ଆପଣ ତାକୁ କାହିଁକି ଆଣିଲେ ନାଇଁ ସେମିତି ତ କିଛି କାମ ନଥିଲା କଟକରେ ଆପଣ ଦେଖାହେଲେ ଯେ ଯାଜପୁର କାହିଁକି ଆସିବେ କଣ କାମ ଅଛି ଯାଜପୁର ଆପଣଙ୍କର ଟିକେ ରୁହନ୍ତୁ ଟିକେ ରୁହନ୍ତୁ ଭାଇନା ଟିକେ ସାଙ୍ଗରେ ଆଇଲେ ଆଜ୍ଞା କଥା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ଆଉ କିଏ ଥିଲେ ଆଉ କେହି ସେ ଯୋଉ ଭାଇ ସେଥିପାଇଁ ମୁଁ ଜାଣିନି ହେଲା କି ମୁଁ ଅଡ଼ଙ୍ଗ ଆସିଥିଲି ମୋ ଝିଅର ମେଡ଼ିସିନ ନେବାକୁ ଜ୍ୱର ହେଇଥିଲା ମୋ ପୁଅ ଆସିଥିଲା ମୁଁ ଆସିଥିଲି ମୋ ନାନି ବି ଆସିଥିଲା ମୋ ସାଙ୍ଗରେ ଯଦି ବି ଆସିଥିଲା ଏଠୁ ଔଷଧ ନେଇଗଲୁ ସେଠି ଆମର ଗୋଟେ ଘର ଅଛି ଏଇ ଯେଉଁ ପଣ୍ଡାହାର ଗୋଟେ ଘର କରିଛନ୍ତି ସେଇଠି ଏଇ ଯେଉଁ ଲୋକଟି ଧରା ପଡ଼ିଛି ଏଇ ବ୍ରାହ୍ମଣ ଭଳିଆ ଦେଖାହେଉଛି ସିଏ ଧରା ପଡ଼ିଥିଲା ଯଦି ଧରା ପଡ଼ିଥିଲା ସେଠି ସିଏ ମାନେ ତା ଗାମଛା ବିଛେଇକି ଶୋଉଥିଲା ମୋ ପୁଅ ସେଇଠୁ ମୋତେ ବାଇକ୍ରେ ବସିଛି ମୁଁ ଚଲାଉଛି ନା ମୋ ପୁଅ କହିଲା କହିଲା ବାପା ଲୋ ଏଠି କ'ଣ ଗୋଟେ ବ୍ରାହ୍ମଣ ଶୋଉଛି ମୁଁ କହିନି ସିଏ କ'ଣ ପାଇଁ ଶୋଉଥିବ ମୁଁ ଜାଣିନି ହେଲା କି ଯଦି ଶୋଉଥିବ ନାହିଁ ତାପରେ ଏଇ ତଳେ ଛୁଆ ଦ୍ୱାରା ଭାଇ ଆଉ ଉଠିଲା ମୁଁ ଘରେ ଛାଡ଼ିକି ମୋ ଛୁଆଙ୍କୁ ତାଙ୍କୁ ମୁଁ ଜାଣିନି ଦେଖିନି କିନ୍ତୁ ଆପଣଙ୍କ ଅଞ୍ଚଳ ଲୋକ ସେ ଯୋଉ ଦୁଇ ଜଣ ହଁ ସେ ଯୋଉ ଦୁଇ ଜଣଙ୍କୁ ଆପଣ ଅଟକ ରଖିଛନ୍ତି ଆପଣଙ୍କ ଅଞ୍ଚଳ ଲୋକ ନାଇଁ ନାଇଁ ଆମ ଘର ସେପଟରେ ଯୋଉ ଦୁଇ ଜଣ ଲୋକକୁ ଅଟକ ରଖିଛନ୍ତି ସେ ଦୁଇ ଜଣ ଲୋକ ନାଇଁ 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 ଆମ ଚିହ୍ନା ପରିଚ କିଛି ନାହିଁ ତାପରେ ବ୍ରାହ୍ମଣ ଭଳିଆ ଦେଖାହଉଛି ନା ମୋ ପୁଅ କହିଲା କହିଲା ବାପା କଣ ଗୋଟେ ବ୍ରାହ୍ମଣ ଏଠି ଆସ୍ଥା କଡ଼ରେ ଶୋଉଛି ମୁଁ କହିନି ତାର କଣ ପାଇଁ ଶୋଉଥିବ କଣ ଲାଗୁଛି ସେ ଦୁଇ ଜଣ କିଏ ବୋଲି କେମିତି ଆମେ କିଛି ଜାଣିପାରୁନୁ ଆମେ ତାଙ୍କୁ ପଚରାଉଛରେ ଆପଣମାନେ ଏଗୁଡ଼ା କରୁଥିଲେ ଆମେ ଦେଖିଛୁ ସେ ତ କିଛି କହୁନାହାନ୍ତି ମୁଁ ଏଗୁଡ଼ା ପଚାରିଲା ସିଏ ମୋ ଯେଉଁ ମୁଁ ଏତେ ବଡ଼ ମାଳି ପକେଇଛୁ ଚେନ୍ ପକେଇଛୁ କ'ଣ ସିଏ ମୋତେ ମନରେ ତ ଭୟ ଆସିବ ନା ଯାହାବି ହେଲେ ଯେ କୌଣସି ଯାହାର ଛୁଆ ଚୋରି ହେଉଛନ୍ତି ନା ଯେଉଁ ନା ଆମେ ଛୁଆଙ୍କୁ କେମିତି ସୁରକ୍ଷା ରଖିବୁ ସେ କେତେପାଇଁ ତ ମନରେ ତ ଭୟ ଆସିବ ନା ବର୍ତ୍ତମାନ କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ ଚାହୁଁଛି ଏ ତ ଅଚିହ୍ନା ଲୋକ ଆମେ କ'ଣ କହିପାରିବୁ କିଛି ଜାଣିବୁନି କିନ୍ତୁ ପାଞ୍ଚଟା ଛଅଟା ଭିତରେ ଆମେ ତାଙ୍କୁ ଦେଖିଛୁ ସେ ଗୋଟେ ପିଣ୍ଡାରେ ଘର କମ୍ପ୍ଲିଟ୍ ହେଇନି ସେ ସେଠି ଶୋଉଥିଲେ ବର୍ତ୍ତମାନ ଦେଖିଲା ବେଳକୁ ସେଠୁ 2-3 କିଲୋମିଟର ପରେ ଆସି ଧରା ପଡ଼ିଛନ୍ତି ମୁଁ ଆସିକି ଦେଖିଲି ଯେ ସେଇ ଲୋକ ମୋ ପୁଅ ଯାହାକୁ କହୁଥିଲା ଗୋଟେ ବ୍ରାହ୍ମଣ ବୋଲି ସିଏ ଦେଖିଲା ବେଳକୁ ଧରା ପଡ଼ିଛନ୍ତି ଏତିକି ଆମେ ଜାଣିଛୁ
ପଚରା ଉଚରା କରୁ କି ପଦା ଲୋକ ଆପଣଙ୍କ ଅଞ୍ଚଳ ସହିତ ସମ୍ପର୍କ ନାହିଁ, ଏଇ ସନ୍ଦେହ ରହୁଛି ଆପଣଙ୍କର? ହଁ, ଏଇ ସନ୍ଦେହ ରହୁଛି, ଯାହା ମାନେ ପଚାରିଲେ ଆମେ କ୍ଲିୟର ହେଇଯିବୁ।